ବାଲେଶ୍ୱରରେ ହାଓଡ଼ା ପୋଲ ହୋଇଛି ଚଳିତ ବର୍ଷର ବିଶେଷ ଆକର୍ଷଣ। ଆପଣମାନେ କେବେ କଲିକତା ଯାଇଛନ୍ତି କି? ହଁ, ଯଦି ଯାଇଛନ୍ତି ତେବେ ନିଶ୍ଚିତ ହାଓଡ଼ା ବ୍ରିଜ୍ ଦେଖିଥିବେ। ଆଉ ଯଦି ନ ଯାଇଛନ୍ତି ତେବେ ହାଓଡ଼ା ବ୍ରିଜ୍ ଦେଖିବାକୁ ଆଉ କଲିକତା ଯିବା ପାଇଁ ପଡ଼ିବ ନାହିଁ। ଏବେ ଆପଣମାନେ ବାଲେଶ୍ୱରରେ ଦେଖିବେ ହାଓଡ଼ା ବ୍ରିଜ୍। କଲିକତା ନିର୍ମିତ ହାଓଡ଼ା ବ୍ରିଜ୍ର ଅବିକଳ ନକଲ ଦେଖନ୍ତୁ ବାଲେଶ୍ୱରରେ। ମାତ୍ର ଏହି ହାଓଡ଼ା ବ୍ରିଜ୍ଟି ଲୁହା କିମ୍ବା କଂକ୍ରିଟରେ ତିଆରି ନୁହଁ, ଏହା ହେଉଛି କାଠ ଓ ବାଉଁଶରେ ନିର୍ମିତ। ସୂଚନାଯୋଗ୍ୟ ଯେ 1970 ମସିହାରେ ଆରମ୍ଭ ହୋଇଥିବା ବାଲେଶ୍ୱର ସହରର ଦାମୋଦରପୁର ସ୍ଥିତ ଶ୍ରୀ ଶ୍ୟାମସୁନ୍ଦର ଜିଉ ସାର୍ବଜନୀନ ଚନ୍ଦନ ଯାତ୍ରାର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ସ୍ଥାନୀୟ ଶ୍ୟାମସୁନ୍ଦର ଯୁବକ ସଂଘ ତତ୍ତ୍ୱାବଧାନରେ ଆୟୋଜିତ ଏହି 7 ଦିନିଆ ଚନ୍ଦନ ଯାତ୍ରା ପ୍ରାରମ୍ଭରେ ଚନ୍ଦନ ପୋଖରୀ ଘାଟରେ ଗଙ୍ଗା ଆରତୀ ସହ ଏହି ଉତ୍ସବ ଉଦ୍ଘାଟିତ ହୋଇଥିଲା। ଏଥିରେ ସ୍ଥାନୀୟ ଅଞ୍ଚଳର ମହିଳାଙ୍କ ଶଙ୍ଖଧ୍ୱନି ଓ ହୁଳହୁଳି ଶବ୍ଦ ବ୍ରାହ୍ମଣଙ୍କର ବେଦପାଠ ମନ୍ତ୍ରରେ ସେଠାରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। କିଛି ସମୟ ପାଇଁ ଦାମୋଦରପୁର ଚନ୍ଦନ ପୋଖରୀ ଘାଟ ବନାରସ ଅଥବା ହରିଦ୍ୱାରର ଗଙ୍ଗା ଆରତୀର ଭ୍ରମ ସୃଷ୍ଟି କରିଥିଲା। ପରେ ସୁବର୍ଣ୍ଣ ଜୟନ୍ତୀ ଉତ୍ସବର ମୁଖ୍ୟ ଆକର୍ଷଣ ସାଜିଥିବା ଶ୍ୟାମସୁନ୍ଦର ପୋଖରୀ ଉପରେ ଅବିକଳ ହାଓଡ଼ା ବ୍ରିଜ୍କୁ ଲୋକାର୍ପିତ କରାଯାଇଥିଲା। ସୁରକ୍ଷା ଦୃଷ୍ଟିକୋଣରୁ ଏହି ବ୍ରିଜ୍କୁ କେବଳ ଦୂରରୁ ଦେଖିବା ଉଦ୍ଦେଶ୍ୟରେ ପ୍ରସ୍ତୁତ କରାଯାଇଥିବା ଯୁବକ ସଂଘର କର୍ମକର୍ତ୍ତାମାନେ କହିଛନ୍ତି। ବାଲେଶ୍ୱର ଅଗ୍ରଣୀ ଡେକୋରେଟର ସୁକୁମାର ମାଇତିଙ୍କ ଦ୍ୱାରା ପ୍ରାୟ 50 ଜଣ କାରିଗରଙ୍କ ସହଯୋଗରେ ଏହି ବ୍ରିଜ୍ ପ୍ରସ୍ତୁତ କରାଯାଇଛି।